ଭଗବତ ଗୀତାର ଶ୍ଳୋକ ନମ୍ବର 2। ଦୃଷ୍ଟ୍ୱା ତୁ ପାଣ୍ଡବାନେକଂ ବ୍ୟାଘ୍ରଂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ୍। ତାର ମାନେ ହେଉଛି, ପ୍ରଥମ ଶ୍ଳୋକରେ ଯେତେବେଳେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଛନ୍ତି ଯେ ଯୁଦ୍ଧଭୂମିରେ କ'ଣ ଚାଲିଛି, ତାହାର ଉତ୍ତରରେ ଦ୍ୱିତୀୟ ଶ୍ଳୋକରେ ସଞ୍ଜୟ କହିଛନ୍ତି ଯେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କିଛି କହିବାକୁ ଲାଗିଲେ। ତ ପ୍ରଥମ ଶ୍ଳୋକରେ ଆମେ ଜାଣିଥିଲେ ଯେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ତ ଧୃତରାଷ୍ଟ୍ର ଜାଣିଥିଲେ ଯେ ତାଙ୍କର ପୁତ୍ରମାନେ ଅଧର୍ମ ରାସ୍ତାରେ ଯାଉଛନ୍ତି, ଯେଉଁ ମାର୍ଗରେ ଯାଉଛନ୍ତି ତାହା ଅଧର୍ମ ରାସ୍ତା। ତ ସେ ରାଷ୍ଟ୍ର ଭୟଭୀତ ହୋଇ ପଡ଼ୁଥିଲେ। ଏସବୁ କଥା ସଞ୍ଜୟ ଜାଣିପାରୁଥିଲେ। ସଞ୍ଜୟଙ୍କ ପାଖରେ ଦିବ୍ୟ କୃପା ଥିଲା। ତ ଧୃତରାଷ୍ଟ୍ରଙ୍କ ମନରେ କ'ଣ ଚାଲିଛି, ସେ ସବୁ ଜାଣିପାରୁଥିଲେ। କିଏ ଜାଣିପାରୁଥିଲେ? ସଞ୍ଜୟ। ଧୃତରାଷ୍ଟ୍ର ଭୟଭୀତ ହେଉଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ପୁତ୍ରମାନେ, ମିନ୍ସ କୌରବମାନେ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ପାଣ୍ଡବମାନେ ଧର୍ମ ରାସ୍ତାରେ ଅଛନ୍ତି ଏବଂ କୌରବମାନେ ଅଧର୍ମ ରାସ୍ତାରେ ଅଛନ୍ତି ଏବଂ ପାଣ୍ଡବମାନଙ୍କ ସପୋର୍ଟରେ ଶ୍ରୀକୃଷ୍ଣ ଥିଲେ। ତ ସେଥିପାଇଁ ଧୃତରାଷ୍ଟ୍ର ବହୁତ ଭୟଭୀତ ହୋଇ ପଡ଼ୁଥିଲେ। ତ ନେକ୍ସଟ ପାର୍ଟରେ ଆମେ ଜାଣିବା ଯେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କ'ଣ କହିଲେ। ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଫେସବୁକ୍ରେ ଦେଖୁଛ, ତାହେଲେ ମୋତେ ଫଲୋ କରିଦେବ। ତାହେଲେ ୟୁଟ୍ୟୁବ୍ରେ ଯଦି ଦେଖୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନମସ୍କାର, ଜୟ ଜଗନ୍ନାଥ।